మేష రాశి. నైన్ ఆఫ్ పెంటాకిల్స్, నైట్ ఆఫ్ సోర్స్, ఫోర్ ఆఫ్ కప్స్ ଏହି କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ. ଏନର୍ଜି ଲେବୁଲ ଆଜି ବହୁତ ବଢ଼ିଆ ରହିବ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ. ଆଜି ରୋମାଣ୍ଟିକ୍ ରହିପାରନ୍ତି, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ପିଲାଙ୍କ ସହିତ, ନିଜ ଫ୍ରେଣ୍ଡମାନଙ୍କ ସହିତ, ନିଜ ପିଲାମାନଙ୍କ ସହିତ, ପ୍ୟାରେଣ୍ଟସ୍ମାନେ ଆପଣ ଆଜି ହୋଟେଲ ଯାଇପାରନ୍ତି. ଆଜି କିଛି ନା କିଛି ପାର୍ଟି, ପିକନିକ୍ ଏସବୁରେ ସାମିଲ ହେବେ. ଆପଣଙ୍କୁ କୌଣସି କିଛି ଜ୍ଞାନ ରିଲେଟେଡ଼୍ ଆପଣଙ୍କୁ ଆଜି ଖୁସି ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ. କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଗାଇଡ଼ ବି କରିବେ. ଷ୍ଟୁଡ଼େଣ୍ଟମାନେ ଆପଣ ଆଜି ନିଜ ପାଠ ପ୍ରତି ଅଧିକ ଟାଇମ୍ ଦିଅନ୍ତୁ, ବହୁତ ଲାଭ ମିଳିବ. ଏକ ତିକ୍ତ ରିଲେସନ୍ ଆପଣଙ୍କର ଦୂର ହୋଇଯିବ. ଆଜି କୌଣସି ସୁନ୍ଦର ମ୍ୟୁଜିକ୍ ଶୁଣିବେ, ଖୁସି ରହିବେ. ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି. ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10, ପ୍ରତିକାର ହେଉଛି ଆପଣ ତାରିଣୀ ମାଆଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ. ପୃଷ ରାଶି, ନାଇନ୍ ଅଫ୍ ୱାଣ୍ଡସ୍, ଦ ସନ୍ କାର୍ଡ଼, ପେଜ୍ ଅଫ୍ ପେଣ୍ଟାକିଲ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ପାଇଁକି ଚାହୁଁଛନ୍ତି. ଆଜି ଆପଣଙ୍କୁ କିଛି ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ଆଉ ବହୁତ ବିଜି ରହିବେ. ଯେତେ ପରିଶ୍ରମ କରିବେ, ଯେତେ ପ୍ଲାନିଂସର ସହିତ କାର୍ଯ୍ୟ କରିବେ, ସେତେ କାର୍ଯ୍ୟ ଭଲ ରହିବ. ଗାଡ଼ି କିଣିବା, ଜାଗା କିଣିବା, କିମ୍ବା ଘର କିଣିବା, ଏସବୁ ପ୍ଲାନିଂ ଆଜି ସକ୍ସେସ୍ ହେବ. ଆଗକୁ ବଢ଼ିବେ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ. କିନ୍ତୁ ମାଆଙ୍କୁ ଆଜି ବିରକ୍ତ କରନ୍ତୁ ନାହିଁ. କୌଣସି ପରିବର୍ତ୍ତନକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ, ଆଜି ସେ ଦିଗରେ ପ୍ଲାନିଂ କରିବେ. ଘରକୁ ଟିକେ ସଫା କରିବା, କିଛି ଆଡ଼ଜଷ୍ଟ କରିବା, କିଛି ଆସବାବପତ୍ର କିଣିବା, ଏସବୁ କାର୍ଯ୍ୟ ମଧ୍ୟ ହୋଇପାରେ. ଏକ ବ୍ୟସ୍ତ ହେଉଥିଲେ କୌଣସି କାମଟା ମୋର ଆଜି କରିବାକୁ ଅଛି, ଆଜି ଏହି ଦିଗରେ ସୁରୁଖୁରୁରେ ହୋଇଯିବ. ଆଉ ଟିକେ ପ୍ଲାନିଂ କରିକି କରିନିଅନ୍ତୁ. ପାଖପାଖ ଜାଗାକୁ ଯାତ୍ରା କରିବେ, କ୍ୟାରିୟର୍କୁ ବି ବହୁତ ଗୁରୁତ୍ୱ ଦେବେ, ବହୁତ କାମ ବି କରିବେ, ବିଜି ବି ରହିବେ. ଆଜି କିଛି ବ୍ୟସ୍ତତା ଭିତରେ ଏକ କୌଣସି ଏକ ରିଲେସନ୍କୁ ନେଇକି ମନରେ କିଛି କଷ୍ଟ ଆସିପାରେ, କେୟାରଫୁଲ୍ ରୁହନ୍ତୁ. ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40, ପ୍ରତିକାର ହେଉଛି ଆପଣ କର୍ପୂରରେ ଅରୁଆ ଚାଉଳ ପକାଇକି ଟିକେ ଆଳତୀ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ. ମିଥୁନ ରାଶି, 7 ଅଫ୍ ସୋର୍ସ, 5 ଅଫ୍ ପେଣ୍ଟାକ୍ଲିସ୍, ଦ ହର୍ମିଟ୍ କାର୍ଡ଼ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କ୍ୟାରିୟର୍ ୱାଇଜ୍ କୌଣସି ବ୍ୟକ୍ତି ଆଜି ହେଲ୍ପ କରିବେ, ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିବ. ଆପଣ ଆଜି ଫ୍ରେଣ୍ଡ ଲିଷ୍ଟରେ ବା କଣ୍ଟାକ୍ଟ ଲିଷ୍ଟରେ ଆଉ ଏକ ଫ୍ରେଣ୍ଡ ଆସିବେ. ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ସର୍ଟ ଆଉଟ୍ ସୁନ୍ଦର ଭାବରେ କରିବେ, ମନିଟାରୀ ପ୍ରୋବ୍ଲେମ୍ ରହିବନି. ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହୋଇଯିବ. ପାଖ ପଡ଼ିଶା କିମ୍ବା ଅଫିସରେ କୌଣସି କଲିଗ୍ ଆପଣଙ୍କୁ ସହଯୋଗ କରିବେ, ଖୁସି ଉତ୍ସାହୀ ରହିବେ. କିଛି ବିଶେଷ ମ୍ୟାଟର୍କୁ ଠିକ୍ ଭାବରେ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ. ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ. ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10, ପ୍ରତିକାର ହେଉଛି ଆପଣ ଆଜି କିଛି ଗଙ୍ଗାଜଳରେ ଆପଣ ଗୁଡ଼ ପକାଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ. କର୍କଟ ରାଶି, 5 ଅଫ୍ ୱାଣ୍ଡସ୍, 6 ଅଫ୍ କପ୍ସ, କୁଇନ୍ ଅଫ୍ ୱାଣ୍ଡସ୍, ସବୁ ରିଭର୍ସ ଆସୁଛି. ଆପଣ ଆଜି ସିରିୟସ୍ ରୁହନ୍ତୁ, ଅନେସେସରୀ କଥାରେ ପଶନ୍ତୁ ନାହିଁ, ନିଜ ମୁଣ୍ଡକୁ ବିନ୍ଧାନ୍ତୁ ନାହିଁ, ଅନ୍ୟ ମୁଣ୍ଡ ବି ବିନ୍ଧାନ୍ତୁ ନାହିଁ. ଆଜି କୌଣସି ଫ୍ରଷ୍ଟ୍ରେସନ୍, କୌଣସି ରାଗ ଚିଡ଼ା ଆସିବ, ଯାହାକୁ ଅତି ନିଜ ଲୋକଙ୍କୁ ମଧ୍ୟ ଇରିଟେଟ୍ କରିଦେବେ. ଏହିଭଳି କାର୍ଯ୍ୟ ଆଦୌ ଆପଣ ପୁଣି ରିପେଣ୍ଡ କରିବେ, ଏଭଳି କାର୍ଯ୍ୟ କରନ୍ତି ନାହିଁ, ଆଜି କରନ୍ତୁ ନାହିଁ. କୌଣସି କଥାକୁ ବାରମ୍ବାର କାହାକୁ କହିକି ହାସଲ କରିବା, ଆଦାୟ କରିବା, ଏସବୁର ଠିକ୍ ନଥାଏ. ଆପଣ ଆଜି ଏମିତି କାହାକୁ କରନ୍ତୁନି, ନିଜର ରାଗକୁ ଆଜି ଅଲଗା ଉପରେ ଥୋପିବା ପାଇଁକି ଟ୍ୟାକ୍ଟଫୁଲି ଜମା ଟ୍ରାଏ କରନ୍ତୁ ନାହିଁ. ଆଜି ଆପଣ ଇମୋସନ୍କୁ ନେଇକି କୌଣସି ବ୍ୟକ୍ତି ବି କିଛି ଏଭଳି କଥାବାର୍ତ୍ତା ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣ ଅପସେଟ୍ ହୋଇଯାଇପାରନ୍ତି. ଖର୍ଚ୍ଚ ଅଛି, କିଣାକିଣି କରିବେ, ଯାତ୍ରା କରିବେ, ଆଜି ବହୁତ ସ୍ୱପ୍ନ ବି ଦେଖିବେ, ନିଦ ବି ଆପଣଙ୍କୁ ସହଜରେ ହେବ ନାହିଁ. କିଛି ମିସ୍ କରିବେ, କୌଣସି କଥାର ଏକ ଯଥାର୍ଥ ଟାଇମ୍ ଅଛି, ଟାଇମ୍ ପୂର୍ବରୁ କିଛି ମିଳେ ନା, ଆପଣଙ୍କୁ ପେସେନ୍ସ ଦରକାର. ଆଜି ଏହି ଶିକ୍ଷା ମିଳିବାକୁ ଅଛି, ସେଥିପାଇଁ କି କିଛି ଦଣ୍ଡ ବି ମିଳିବ ଆପଣଙ୍କ ପାଇଁ. ଶୁଭ ରଙ୍ଗ ଲାଇଟ୍
येलो कलर शुभ संख्या 3 शुभ समय 11:30 प्रतिकार होची ओम नमः शिवाय बारंबार जप करंतु आपण को कल्याण प्राप्ति हबो। सिंह राशि ए सब सोर्स नाइट ऑफ पेंटाकल्स 3 ऑफ वांड्स ए कार्ड इंडिकेट करूची आपण आज रॉयल लाइफ मेंटेन करिवे खुशी रहिवे उत्साही रहिवे आपण को लोक माने मध्य प्रशंसा करिवे कोनोसी बोझ आज हल्का हे जीव ଖାଦ୍ୟ ବହୁତ ବଢ଼ିଆ ମିଳିବ ପସନ୍ଦର ତ ଖାଦ୍ୟ ମିଳିଯିବ ଆପଣ ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ ଉପହାର ତ ଆଜି ମିଳିବାର ବି ସମ୍ଭାବନା ବହୁତ ଅଛି ତା ସହିତ ଆପଣଙ୍କୁ ଆଜି ଖାଦ୍ୟ ବି ପସନ୍ଦର ମିଳିବ ଅଫିସ୍ ମ୍ୟାଟର ଆଜି ସୁରୁଖୁରୁରେ ହୋଇଯିବ ଖୁସି ଉତ୍ସାହ ରହିବେ ଆପଣ ଏକ ପବିତ୍ର ସ୍ଥଳକୁ ଯିବେ ସେଠି ପୂଜାପାଠ ଯଦି କରିବାର ଅଛି ପୂଜାପାଠ ବି ସୁରୁଖୁରୁରେ ହୋଇଯିବ କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଲାଭ ମିଳିବ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍ ଶୁଭ ସଂଖ୍ୟା 2 ଶୁଭ ସମୟ 11:30 ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଆଳତି କରନ୍ତୁ କଲ୍ୟାଣ ପ୍ରାପ୍ତି ହେବ କନ୍ୟା ରାଶି ଦ ଷ୍ଟାର୍ କାର୍ଡ଼ ଜଷ୍ଟିସ୍ କାର୍ଡ଼ ଦ ଟେମ୍ପରେନ୍ସ କାର୍ଡ଼ ଏ କାର୍ଡ଼ ରିଭର୍ସ ଆସୁଛି ଆପଣ ନିଜ ପାଖରେ ନିଜେ ପ୍ରୁଫ୍ କରିପାରନ୍ତି ହଁ ମୁଁ ରାଇଟ୍ ଅଛି କିନ୍ତୁ ଆଜି ରାଇଟ୍ ନାହାନ୍ତି ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି ଆପଣଙ୍କର ଆଜି ଠିକ୍ ଭାବରେ ନିଦ ବି ହେବନି ଖର୍ଚ୍ଚ ବି ଅଛି କିଣାକିଣି କରିବେ ଯେତିକି ଦରକାର ସେତିକି ଉପରେ ରଖନ୍ତୁ କୌଣସି କଥାକୁ ନେଇକି ବିରକ୍ତ ହୋଇପାରନ୍ତି କଳି ଝଗଡ଼ା କିଛି ଇସ୍ୟୁ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି ଆପଣ ପଚାରି ବୁଝିକି ଯାତ୍ରା କରନ୍ତୁ ନହେଲେ ଯାତ୍ରା ଅନେସେସରୀ ହୋଇଯାଇପାରେ ବହୁତ ଟ୍ରାଭେଲ୍ କରିବେ ଆପଣଙ୍କୁ ଆଜି ଦୂର ଯାତ୍ରା ବା ଯଦି ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି ଆପଣଙ୍କୁ ଆଜି କିଛି ଏ ଦିଗରେ ଷ୍ଟେପ୍ ନେଇପାରନ୍ତି କିମ୍ବା ଏ ଦିଗରେ କିଛି ଟିକେଟ୍ ବୁକ୍ କରିପାରିବେ ନଚେତ୍ ଆପଣ ପାସପୋର୍ଟ ଭିସା ରିଲେଟେଡ଼୍ କିଛି କାମ କରିପାରନ୍ତି ଆଜି ବହୁତ ବ୍ୟସ୍ତ ରହିବେ କିଣାକିଣି ତ କିଛି କରିବେ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ ଠିକ୍ ସମୟରେ ହେବ ଆଜି କିଛି ଲସ୍ ହୋଇପାରେ ଲସ୍କୁ ବଞ୍ଚାଇବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍ ଶୁଭ ସଂଖ୍ୟା 2 ଶୁଭ ସମୟ 11:10 ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ତୁଳାରାଶି କିଙ୍ଗ ଅଫ୍ କପ୍ସ 8 ଅଫ୍ ପେଣ୍ଟାକଲ୍ସ କିଙ୍ଗ ଅଫ୍ ସୋର୍ଡ଼ସ ଆପଣଙ୍କୁ ଆଜି ରୟାଲ୍ ଟ୍ରିଟମେଣ୍ଟ ମିଳିବ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ ଖୁସି ମିଳିବ ପ୍ରଶଂସା ବି ମିଳିବ ମନି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହୋଇଯିବ ଏକ ନୂଆ ଷ୍ଟେପ୍ ବହୁତ ଦିନ ହେଲାଣି ଆପଣ ଅପେକ୍ଷା କରିଥିଲେ ଆଜି ଏକ ନୂଆ ଷ୍ଟେପ୍ ନେବେ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଦିଗରୁ କିଛି ସହଯୋଗ ମିଳିଯିବ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଏଣ୍ଡ ହେବ ଦ ଏଣ୍ଡ ଲେଖିବେ ଆପଣ ଆଜି ଲାଷ୍ଟକୁ କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି ଆପଣଙ୍କର କଥାର ମୂଲ୍ୟ ରହିବ ବହୁତ ବଢ଼ିଆ ଦିନ ଅଛି କିଛି ଆଚିଭ୍ କରିବେ କୌଣସି ମ୍ୟାଟର ଆଜି ନୂଆ ରୂପରେଖ ରହିବ ପାରିବାରିକ ଲାଇଫ୍ ବି ଭଲ ରହିବ ସ୍ପେଶାଲି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍ ଶୁଭ ସଂଖ୍ୟା 2 ଶୁଭ ସମୟ 11 ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ କଲ୍ୟାଣ ପ୍ରାପ୍ତି ହେବ ବିଛା ରାଶି ଦ ୱାର୍ଲଡ଼ କାର୍ଡ଼ ଦ ହାଇ ପ୍ରିଷ୍ଟ ଦ ଷ୍ଟ୍ରେଙ୍ଗଥ୍ କାର୍ଡ଼ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ଼ର ଏକ ନୂଆ ୱାର୍ଲଡ଼କୁ ଆପଣ ଏଣ୍ଟ୍ରି କରିବେ ଏକ ପାଦ ଦେବେ ଏକ ଜାଗା ମିଳିଯିବ ଆପଣଙ୍କୁ ଆପଣଙ୍କର କୌଣସି କାର୍ଯ୍ୟକୁ ଆଜି ଫିନିଶ୍ଡ ୱେରେ ଏକ ଫାଇନ୍ ଆର୍ଟରେ ଆପଣ ଏକ ସୁନ୍ଦର ଫିନିସିଂ କରିବେ ବହୁତ ବଢ଼ିଆ ପଜିଟିଭନେସ୍ ଆପଣଙ୍କୁ କ୍ୟାରିୟରକୁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଦେବେ କିନ୍ତୁ କ୍ୟାରିୟରକୁ ବହୁତ ଭଲ ଭାବରେ କରିବାକୁ ବି ଇମ୍ପୋର୍ଟାଣ୍ଟ ଦେବେ ଇଏ ହେଉଛି ଗୁଡ୍ ସ୍ପିରିଟ୍ ଆପଣଙ୍କୁ ଯଦି କିଛି ଜାଗା ଗାଡ଼ି ଭୂମି କିଣାକିଣି ଅଛି ଏ ଦିଗ ଭଲ ରହିବ କ୍ୟାରିୟର ଅଫିସରେ ଏକ ଦାୟିତ୍ୱ ଆପଣଙ୍କୁ ମିଳିବ ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ ଆପଣଙ୍କର ପିତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ ବହୁତ ବଢ଼ିଆ ଦିନ ଅଛି ଖୁସି ଉତ୍ସାହୀ ରହିବେ କିନ୍ତୁ ପୁରା ଓଭରଲୋଡ଼୍ ରହିବ ଆପଣ କାମର ପ୍ୟାକେଜ୍ ଭିତରେ ପୁରା ଘାଣ୍ଟି ହୋଇଯିବେ ଆଉ ରେଷ୍ଟ ଆପଣଙ୍କୁ ମିଳିବ ନାହିଁ ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍ ଶୁଭ ସଂଖ୍ୟା 1 ଶୁଭ ସମୟ 10:35
ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ହୋଇଥିବା ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ, ଆଜି କିଛି ମାଇଣ୍ଡ ବାଲାନ୍ସ ରହିବ। ଧନୁରାଶି, ଫାଇଭ୍ ଅଫ୍ ସୋର୍ସ, ଦ ଚାରିଅଟ୍ କାର୍ଡ଼, ଦି ଲଭର୍ସ କାର୍ଡ଼, ଆଜି ବହୁତ ସ୍ନେହ ମିଳିବ, ସମ୍ମାନ ମିଳିବ। ଆପଣ ସ୍ନେହ ମମତାକୁ ନେଇକି ଆଜି ଖୁସି ରହିବେ। ଯେଉଁମାନଙ୍କ ଠାରୁ ଆପଣଙ୍କୁ ଘୃଣା ମିଳୁଥିଲା, ଆଜି ସେଇମାନଙ୍କ ଠାରୁ ସ୍ନେହ ମିଳିବ, ପ୍ରଶଂସା ବି ମିଳିବ। ଏକ ମିରାକେଲ ଲାଇଫ୍ର ସେତିକି ନାହିଁ, ଆହୁରି କିଛି ଆପଣଙ୍କ ପାଇଁ ମିରାକେଲ ଅଛି। ଆଜି କୌଣସି ଭଲ କାମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ମଧ୍ୟ ରହିବେ। ଆପଣ ଯଦି ଦୂର ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା ବି ସୁରୁଖୁରୁରେ ହୋଇଯିବ। ଭାଗ୍ୟ ସାଥି ଦେଉଛି, ପୂଜାପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯଦି ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନେଇ ବି ପାରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। କ୍ଷୀର ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ। ଆପଣ ନିଜକୁ ଯେମିତି ବି ଭାବିଲେ, ଯେତେ କିଛି ଇମ୍ପୋର୍ଟାଣ୍ଟ ଭାବିଲେ, ହଁ ଆପଣ ନିଜେ ଭାବିପାରନ୍ତି, ସମସ୍ତେ ବି ନିଜ ବିଷୟରେ ନିଜକୁ ଭାବନ୍ତି, ଆପଣଙ୍କୁ ଆଜି ଅନ୍ୟମାନେ ଭାବିବା ବି ଜରୁରୀ, ଯେଉଁଟାକି ରିଅଲ୍ ଖୁସି ମିଳିଥାଏ। ଆଜି ଏଥିରୁ ଦୂରେଇ ରହିବେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ୍ ଲସ୍ ହେଇପାରେ, ଅଭାବ ଅନୁଭବ କରିପାରନ୍ତି, କିଛି ଆଘାତ ଲାଗିପାରେ, ଆପଣ କିଛି ଚୋରି ହେଇପାରେ, ସ୍ପେଶାଲି ସୁଜ୍ ଚୋରି ହେବାର ଆଜି ସମ୍ଭାବନା ଅଧିକା ଅଛି। ଆପଣଙ୍କୁ ଆଜି କୌଣସି ସିକ୍ୟୁରିଟିଭଲି କାମ ଅଛି, ଲିଗାଲ୍ ଡିସ୍ପ୍ୟୁଟ୍, ଜଏଣ୍ଟ ପ୍ରପର୍ଟି ଉପରେ କାମ ଅଛି, ଏ ଦିଗରୁ ତ କିଛି ଲାଭ ମିଳିବ, କିନ୍ତୁ ସେଥି ଲାଭ ପାଇବା ପାଇଁକି ଆପଣଙ୍କୁ କିଛି ପେ କରିବାକୁ ବି ପଡ଼ିବ। ଆଜି ସାକ୍ରିଫାଇସ୍ କରିବେ, ରିଟର୍ଣ୍ଣରେ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ଆଜି କରିବେ କି ନାହିଁ ଚିନ୍ତାରେ ରହିବେ, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ବିଷ୍ଣୁ ସହସ ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଏମ୍ପ୍ରେସ୍, ଦ ଏମ୍ପରିୟର୍, 6 ଅଫ୍ ସୋର୍ସ, ଦ ଏମ୍ପ୍ରେସ୍ ଆଉ ଏମ୍ପରିୟର୍, ଇଏ ବିୟୁଟିଫୁଲ୍ କାର୍ଡ଼। ଆଜି କୌଣସି କପୁଲ୍ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଆଶୀର୍ବାଦ ଦେବେ, ଆପଣଙ୍କ ଲାଇଫ୍ର ଏକ ନୂଆ ଫେଜ୍ ମିଳିବ। ଆପଣଙ୍କର କପୁଲ୍ ଲାଇଫ୍ ବା ମ୍ୟାରେଜ୍ଟା ଲାଇଫ୍ ବି ଆଜି ବହୁତ ଭଲ ରହିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କିଛି କାମ ଚାଲିଛି, ଆପଣଙ୍କୁ ଏ ଦିଗରୁ ଲାଭ ମିଳିବ। କୁମ୍ଭ ରାଶି, କୁମ୍ଭ ଲଗ୍ନ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହୋଇଯିବ, ଖୁସି ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ସଦ୍ଜ୍ଞାନ ପ୍ରାପ୍ତି ହେବ। ପାଖପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଏନ୍ଜୟଫୁଲ୍ ରହିବ। କେବଳ ପାରିବାରିକ ଲାଇଫ୍ରେ ଆପଣଙ୍କୁ ଖୁସି ମିଳିବ ସେତିକି ନାହିଁ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ପେଣ୍ଡିଂ ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି କିଛି ବିଜନେସ୍ ମ୍ୟାନ୍ ଯଦି ଅଛନ୍ତି, ପାର୍ଟନର୍ ବିଜନେସ୍ କରୁଛନ୍ତି, ପାର୍ଟନର୍ ସହିତ ବି କଥାବାର୍ତ୍ତା ହୋଇଯାଆନ୍ତୁ, ଆଜି ବହୁତ ଖୁସି ରହିବ। ଜଣେ ଅପୋଜିଟ୍ର ଲୋକ ଆପଣଙ୍କୁ ଆଜି କିଛି ଖୁସି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ କ୍ଷୀରରେ ତିଆରି ହୋଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନରାଶି, 3 ଅଫ୍ ପେଣ୍ଟାକଲ୍ସ, 8 ଅଫ୍ ସୋର୍ସ, 2 ଅଫ୍ ସୋର୍ସ, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ଆମ ଲାଇଫ୍ର ସ୍ରୋତରେ ଯେତେବେଳେ ଭାସିଯାଉ, ହଜିଯାଇଥାଉ, ଯେତେବେଳେ ସ୍ରୋତକୁ କାଟିକି ଆମେ ରିଭର୍ସକୁ ଆସୁ, ସେତେବେଳେ ଆମକୁ ଏକ ନୂଆ ୱାର୍ଲ୍ଡ ମିଳେ। ଆପଣ ଏସବୁ ସୁନ୍ଦର ଭାବରେ ଭାବିପାରନ୍ତି, କିନ୍ତୁ କାର୍ଯ୍ୟ କଲାବେଳକୁ ଭୟ ଆସେ, ଭିତରେ ଏକ ଅଜଣା ଭୟ। ଆଜି ଏସବୁ ଜିନିଷକୁ ନେଇକି ଆପଣଙ୍କୁ ଶିକ୍ଷା ମିଳିବ। ଆପଣ ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ହେଲ୍ଥର କେୟାର୍ ନିଅନ୍ତୁ, ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଥ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ, ଯାହାଦ୍ୱାରା କି ଆପଣଙ୍କର ଆଉ କୌଣସି ନିଜ ଲୋକ ଆଫେକ୍ଟେଡ଼୍ ହୋଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କଳି ଝଗଡ଼ା କାହା ସହିତ ବାହାରେ ନ କରିବା ବେଟର୍ ରହିବ, କୌଣସି ବ୍ୟକ୍ତିଙ୍କ ସହିତ ବି କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି
ଓଁ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।